ଆମ ହାଣ୍ଡିଶାଳ କିଚେନ୍ କୁଇନ୍ଙ୍କ ଦ୍ୱାରା ପ୍ରସ୍ତୁତ ଭିନ୍ନ ଏକ ସ୍ୱାଦର ଆଇଟମ୍ ସଜନା ଛୁଇଁ ଆଳୁ ବେସର ତରକାରୀ। ପ୍ରଥମେ କିଛି ମସଲାକୁ ଭଲ ଭାବେ ଗ୍ରାଇଣ୍ଡିଂ କରିଦେବା ଏବଂ ତାକୁ ଗ୍ରାଇଣ୍ଡିଂ କଲା ପରେ କଡ଼େଇରେ ଖାଦ୍ୟ ଉପଯୋଗୀ ତେଲ 2 ପଳା ନେଇ ସେଥିରେ ଏହି ବଟା ଯାଇଥିବା ମସଲାକୁ କିଛି ସମୟ ଭାଜି ନେବା। କିଛି ସମୟ ତାକୁ ଭାଜିଲା ପରେ ସେ ଏକ ଭିନ୍ନ ସୁଗନ୍ଧ ଆସିବ। ସେ ଠିକ୍ କିଛି ସମୟ ଭିତରେ ଆଗରୁ ଆମେ ପ୍ରସ୍ତୁତ କରି ରଖିଥିବା ସଜନା ଛୁଇଁ ସିଝା ଏବଂ ଆଳୁ ସିଝାକୁ ସେଥିରେ ପକାଇ ନେବା। ବର୍ତ୍ତମାନ ଆଳୁ ସିଝା ସଜନା ଛୁଇଁକୁ ଭଲ ଭାବେ ଘାଣ୍ଟି ଦେଇ ସେଥିରେ କିଛି ପାଣି ଦେଇ ନେବା ଏବଂ 5-7 ମିନିଟ୍ ଭିତରେ ତୈୟାର ହୋଇ ପ୍ରସ୍ତୁତ ହୋଇଯାଇଛି ଆମର ସଜନା ଛୁଇଁ ଆଳୁ ବେସର। ତରକାରୀ କେମିତି ଅଛି କମେଣ୍ଟ କରି ଜଣାନ୍ତୁ।